ବିଚରା କଣ କିରେ କଇଁଛ ପରା ଜିତିଥିଲା ଗପରେ ତୋର ବୋଧେ ମନେ ନାହିଁ ନା କଣ? ଆରେ ହଁ ହଁ ମନେ ଅଛି ରେ କଇଁଛ ହିଁ ଜିତିଥିଲା। ହେଲେ ତୁ ମତେ କହିଲୁ ଦେଖି କଇଁଛ ତ ଜିତିଲା ଠେକୁଆ ତ ହାରିଲା। ଠେକୁଆ ହାରିଲା ଯେ କିନ୍ତୁ ଆରେ ସେଦିନ କଣ ହେଇଥିଲା କହନି? ଯୋଉ ଦି ଜଣ ପ୍ରତିଯୋଗିତା କରେଇଥିଲେ ଠେକୁଆ ଆଉ କଇଁଛ ଭିତରେ ସେମାନେ କଥାବାର୍ତ୍ତା ହେଇଥିଲା ଯେ ଯିଏ ଜିତିବ ତାଙ୍କୁ ମାରିକି ସେ ଭୋଜି କରିବେ। ଆଉ ଠେକୁଆ ତ କାନ ଧୃତରେ ତ ଜାଣିଛୁ ସେ ତ ସବୁ ଶୁଣି ଦେଇଥିଲା। ସେ ଶୁଣି ଦେଇକି ତାର କଣ ନା ଜାଣି ଶୁଣିକି ତାର ହାରିଲା। କଇଁଛ ତ ତାର ଜାଣିପାରିବନି ନା ସେ ତାର ଜିତିଲା। ଆଉ ସେଥିପାଇଁ କଇଁଛକୁ ବି ସେଦିନ ସେମାନେ ହାଣିଟାକୁ ପୁରା ଖାଇଲେ ପୁରା ଜମିଲା ତାଙ୍କର ଭୋଜି। ଏଇ କଥାଟା ବହୁତ କମ ଲୋକମାନେ ଜାଣିଛନ୍ତି। ଖାସ କରିକି ମୁଁ ଏକୁଟିଆ ଜାଣିଛି। ମତେ କଥା ମୋ ଜେଜେମା କହିଥିଲା ତୁ ତ ଜାଣିନଥିବୁ ନା କାଳିଆ। ଶଳା ତୁ ନାଳୁ ଗୋଟେ ପରମ ଗାଲୁଆ। ନିଜ ନିଜ ଗପ ଲେଖିଦେଲୁ। 14 ପୁରୁଷରେ ପଡି ଯାଉଛନ୍ତି ଠେକୁଆ କଇଁଛ ଗପ। ତୁ ତୋର ତା ଗପର ଏଣ୍ଡିଂଟା କରିଦେଲୁ ନା। ଶଳା ନାଳ ଗାଲୁଆ ନେଇକି ତ ଗୋଟେ ଗାଲୁଆ ହବା କଥା। ଓ ଯାକ ପଛେ ଗପର ଏଣ୍ଡିଂଟା ତ ତୁ କରିଦେଲୁ ନା। ତାହେଲେ ଏଇଥିପାଇଁ ଠେକୁଆ ହାରିଥିଲା ନା। ହଁ ହଁ ଏଣ୍ଡିଂ ତ ମୁଁ ଠେକୁଆ କଇଁଛ ଗପରେ ବି କରିଦେଲି। ଏମିତି ଆଉ ମଜାଦାର ଗପ ଶୁଣିବାକୁ ହେଲେ ଜଲ୍ଦି ଜଲ୍ଦି ଆସିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ କର।